ଦେଖନ୍ତୁ ଓଡ଼ିଶାରେ ଯେଉଁ ପରି ହତ୍ୟାକାଣ୍ଡ ହୋଇଛି ଆଉ ସେ ପରି ହତ୍ୟାକାଣ୍ଡକୁ ଯେହେତୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା ପୋଲିସ କରୁଛି, ତଦନ୍ତ ତା ଉପରେ ହେଲା ନାହିଁ, ଦୀର୍ଘ 4 ମାସ ବିତିଗଲା, ଆଜି ବି ଆମେ ଜାଣିପାରୁନୁ ପରିକୁ କିଏ ମାରିଲା, ତାହା ଉଚିତ ନୁହଁ, ତାହା ଲୋକତନ୍ତ୍ର ପାଇଁ ଭଲ ନୁହେଁ। ଲୋକାଲ ସରପଞ୍ଚ ଲକ୍ଷ୍ମୀପ୍ରସାଦଙ୍କର ସରପଞ୍ଚ ମଧ୍ୟ ବିଷୟଟାକୁ ଆଗକୁ ରଖୁଛନ୍ତି, ସିଏ ମଧ୍ୟ ଗୋଟେ PIL କରେଣି କି ମୋ ଜୀବନ ଉପରେ ବିପତ୍ତି ଅଛି, ମୋତେ ମାରିଦିଆ ଯାଇପାରେ। ସତ୍ୟ କହିଲେ ଲୋକକୁ ପିଟା ହେଉଛି, ପରୀର ହାଡ଼ ମିଳିଲା ପରେ ପରୀର ମା ବାପାଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହୋଇଛି, ତାଙ୍କୁ ନେଇକି ପୋଲିସ ଷ୍ଟେସନରେ ବାଡ଼ିଆ ପିଟା କରି ତାଙ୍କ ମୁଣ୍ଡ ହାତ ସବୁ ଭାଙ୍ଗି ଦିଆଯାଇଛି। ପରୀର ମା ବାପ ଯାଇକି ବିଧାନସଭା ଆଗରେ ନିଜକୁ ଯେଉଁ ସେଲ୍ଫ ଇମୋଲେଟ୍ କରିବା ପାଇଁ ଚେଷ୍ଟା କଲେ, ତାହା କ'ଣ ଲୋକତନ୍ତ୍ର ପାଇଁ ଉଚିତ? ଲୋକତନ୍ତ୍ରରେ ଗୋଟେ 5 ବର୍ଷ ଝିଅ ସାଙ୍ଗରେ ଯାହା ହେଲା ତାକୁ ନ୍ୟାୟ ଦେବେନି, ତା ବିଷୟରେ ସବୁ ସତ୍ୟ ଜାଣିକି ମଧ୍ୟ ଆପଣ କିଛି କରିବେନି। ସତ୍ୟଟା ସମସ୍ତେ ଜାଣିଛନ୍ତି, ଘରେ ଘରେ ସତ୍ୟ ଜାଣିଛନ୍ତି ଲୋକ, କିଏ ମାରିଛି, କିଏ କ'ଣ କରିଛି, କ'ଣ ହେଇଛି, ଅର୍ଗାନ୍ ଟ୍ରାନ୍ସଫର ଯେଉଁ ଚୋରି କଥା ସବୁ ଲୋକ ଜାଣିଲେଣି ସେଠି, ତଥାପି ପୋଲିସ କିଛି ଜାଣିପାରୁନି, କାହିଁକି ଜାଣିପାରୁନି? ଲୋକ କହୁଛନ୍ତି ଆଉ ବିଲକୁଲ ସତ କହୁଛନ୍ତି, ଆ ପଛରେ କାହାର ହାତ ଅଛି, କାହାର ସଂରକ୍ଷଣ ଅଛି? ଅରୁଣ ସାହୁ କାହାକୁ ସଂରକ୍ଷଣ ଦେଉଛନ୍ତି? ଅରୁଣ ସାହୁ ଗୋଟେ ସାଧାରଣ ଲୋକ ନୁହଁ, ସେ ବିଧାୟକ ଜଣେ, ଆଉ ବିଧାୟକ ନୁହଁ ସେ ମନ୍ତ୍ରୀ ଜଣେ, ସେ କାହାକୁ ସଂରକ୍ଷଣ ଦେଉଛନ୍ତି? ଏ ଯେଉଁ ଭିଡ଼ିଓ ଅଡ଼ିଓ କ୍ଲିପ୍ଟା ଭାଇରାଲ ହେଉଛି ଯେଉଁଥିରେ ବାବୁଲି ନାୟକ କଥା ସେ କହୁଛନ୍ତି କି ମୁଁ ତାକୁ ସଂରକ୍ଷଣ ଦେଉଛି, ଏସବୁ କଥା ଜାଣିକି କାହିଁକି ତାଙ୍କୁ ଆରେଷ୍ଟ କରାହେଇନି ଏପର୍ଯ୍ୟନ୍ତ? କାହିଁକି ଅରୁଣ ସାହୁଙ୍କୁ ଏପର୍ଯ୍ୟନ୍ତ ମନ୍ତ୍ରୀମଣ୍ଡଳରୁ କଢ଼ାହେଇନି? କାହିଁକି ତାଙ୍କ ବିରୁଦ୍ଧରେ 302 ଦଫା ଅନ୍ତର୍ଗତ ମୁକଦ୍ଦମା କାହିଁକି ଚାଲିବନି? ସେ ଗୋଟେ ମନ୍ତ୍ରୀ ହେଲେ ସେ କ'ଣ ଭଗବାନ? ତାଙ୍କ ସେ ଗୋଟେ 5 ବର୍ଷ ଝିଅ, ସେ ଗୋଟେ ଗରିବର ଝିଅ, ଗୋଟେ ଅଟୋ ଚାଳକର ଝିଅ, ଗୋଟେ ଗରିବ ଝିଅ ସାଙ୍ଗରେ ଏହା ହେବ? ସେ ପରି ଫଟୋ ମୁଁ ଦେଖିଲି, ଗୋଟେ ବାର୍ଥଡେ କେକ୍ କାଟୁଥିଲା, ମାନେ କାନ୍ଦିଲି ମୁଁ 2 ଦିନ, ସେ କି କେତେ କାନ୍ଦ ମାଡ଼ୁଛି କହିଲେ, ଗୋଟେ ଝିଅଟା ଗୋଟେ ବାର୍ଥଡେ କେକ୍ କାଟୁଛି, ହସୁଛି, ତା ମାନେ ଦାନ୍ତଟା ଦେଖିକି ସେ ଝିଅଟା କେତେ ବଢ଼ିଆ କିନି, ଗୋଟେ ସୁନ୍ଦର ଝିଅଟା ହସୁଛି, ତା ଜୀବନଟା ଛଡ଼େଇ ନେଲେ ଆପଣ? ମାନେ ଭାବନ୍ତୁ ହାଡ଼ଗୁଡ଼ା ଚୁରୁଚୁରୁ କରିକି ଆପଣ ପକେଇଲେ ତା ଘରେ, ଆଉ ଉପରେ ତା ବାପା ମାଆଙ୍କୁ ପିଟୁଛ, ଆଉ ନ୍ୟାୟ ଦେଉନ? ଏଇ ସବୁ ବିଷୟକୁ ନେଇକି ଆଜି ମୁଁ NCPCRକୁ ଆସିଲି, ଆଉ ମେମୋରାଣ୍ଡମ୍ ଦେଲି, ମେମୋରାଣ୍ଡମ୍ କପି ଆପଣଙ୍କୁ ମଧ୍ୟ ଦେବି। ଆମର ମୁଖ୍ୟତଃ 2 ଦାବି ରହିଛି ଏଥିରେ। ଦାବି ନମ୍ବର 1 କି NCPCR ନ୍ୟାସନାଲ୍ କମିଶନ୍ ଫର୍ ଚାଇଲ୍ଡ ରାଇଟ୍ ପ୍ରୋଟେକ୍ସନ୍, ସିଏ ବି ଗୋଟେ କମିଶନ୍ ବସଉ ପରି ହତ୍ୟାକାଣ୍ଡ ଉପରେ, ଆଉ କମିଶନ୍ଟାକୁ ଲୋକାଲ୍ ସ୍ପଟ୍ ଉପରେ ଇନକ୍ୱାରି କରିବା ପାଇଁ କମିଶନ୍ ପଠାଉ। ଦ୍ୱିତୀୟ ଆମର ଦାବି ରହିଛି କି ଯେଉଁ ପରି ହତ୍ୟାକାଣ୍ଡ ହୋଇଛି, ଏ ଯେଉଁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ପୁଲିସ, ତାହା ପଛରେ କିଏ ସନ୍ତୃପ୍ତ? ଅରୁଣ ସାହୁ ଆଉ ଅରୁଣ ସାହୁଙ୍କୁ ଲୋକ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଠି ସତ୍ୟଟାକୁ ଆଗକୁ ଆସିବା ପାଇଁ ଦିଆଯାଉନି। SP ଆଉ କଲେକ୍ଟରଙ୍କ ଉପରେ ଯେଉଁ ଚାପଟା ପଡ଼ୁଛି ଅରୁଣ ସାହୁଙ୍କ ଦ୍ୱାରା, ସେଇଥିପାଇଁ SP ଆଉ କଲେକ୍ଟର ସେଠି କାମ କରୁନାହାନ୍ତି। SP ଆଉ କଲେକ୍ଟରଙ୍କୁ ଏଠି ସମନ କରାହଉ, ତାଙ୍କୁ ଏଠିକି ଡକା ହଉ, ଏଠି ତାଙ୍କଠୁ ତଦନ୍ତ କରାଯାଉ, ଇନକ୍ୱାରି କରାଯାଉ କି କାହା କହିଲା ପରେ ସିଏ ଯାଇକି କାହା ଚାପରେ ସେ କାମ କରୁନାହାନ୍ତି। ଏଇ 2 ମୁଖ୍ୟ ବିଷୟ ନେଇକି ଆଜି ମୁଁ NCPCRକୁ ଆସିଥିଲି। NCPCRର ଚେୟାରପର୍ସନ୍ ଆଦରଣୀୟ ପ୍ରିୟାଙ୍କ କାନୁନଗୋଜୀ ଏ ସବୁ ବିଷୟ ଶୁଣିଲେ, ସିଏ କନଭିନ୍ସଡ୍ ହେଲେ, ଆଉ ସେ କହିଲେ କି ଆମେ ସୁଓମୋଟୋ ରେକଗ୍ନାଇଜେସନ୍ ତ ନେଇଥିଲୁ, କିନ୍ତୁ ଆହୁରି ବିଷୟ ଆପଣ ଆଗକୁ ଆଣିଛନ୍ତି, ଆମେ ଏସବୁ ବିଷୟକୁ ଅଧ୍ୟୟନ କରିକି ଯଥାଶୀଘ୍ର ଆମର ଅର୍ଡ଼ରଟାକୁ ଆମେ ପାରିତ କରିବୁ। ବିଲକୁଲ ନାହିଁ କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା, କେମିତି ହେବ କ୍ରାଇମ୍ ବ୍ରାଞ୍ଚ? ସେ ତ କ୍ରାଇମ୍ ବ୍ରାଞ୍ଚ ତ ତାଙ୍କରି ବ୍ରାଞ୍ଚ, ସେ ତ ଷ୍ଟେଟ୍ର ବ୍ରାଞ୍ଚ, ଆଉ ଅରୁଣ ସାହୁ ତ ତାଙ୍କର ମୁଖିଆ। ଯେଉଁ ଅରୁଣ ସାହୁ ଯେଉଁ ବ୍ରାଞ୍ଚର ମୁଖିଆ, ଯେଉଁ SP କଲେକ୍ଟରଙ୍କୁ ସତ୍ୟଟା ପ୍ରତିପାଦିତ କରିବା ପାଇଁ ଅରୁଣ ସାହୁ ଦେଉନାହାନ୍ତି, ଯେଉଁ ଅରୁଣ ସାହୁ ନିଜେ ଯେ ମର୍ଡ଼ର ଯାହାକୁ କହୁଛନ୍ତି କି ମର୍ଡ଼ର କରା ଯିଏ କରିଛି ବାବୁଲି ନାୟକ, ଯାହାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଏଇଠି ଅଡ଼ିଓ କ୍ଲିପ୍ ଭାଇରାଲ ହେଲାଣି, ସବୁ ତାଙ୍କ ନିଜ ସରପଞ୍ଚ, ତାଙ୍କ ନିଜ ସରପଞ୍ଚ ନିଜର ଜୀବନକୁ ନେଇକି PIL କରିକି ହାଇକୋର୍ଟ ଗଲାଣି, ତାପରେ କେଉଁ ବ୍ରାଞ୍ଚ ଉପରେ ଆମର ଆଜି ଭରସା ରହିବ? ଆଉ ଆଜି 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 ଆମେ ଏତେ କଥା କଲାପରେ ଭାରତୀୟ ଜନତା ପାର୍ଟି ଜନସାଧାରଣ ସମସ୍ତେ ଦାଣ୍ଡକୁ ଓହ୍ଲାଇଲା ପରେ, ସଡ଼କ ଘେରାଉ କଲାପରେ ଯାଇକି ଆପଣ ଗୋଟେ SIT କଲେ, 4 ମାସ ହେଲାଣି କ'ଣ କରୁଥିଲେ? ଇଏ ସବୁ ଆଖି ଖାଲି ଦେଖିବା ପାଇଁ, ଆଖି ଦେଖିବା ପାଇଁ କରାହେଉଛି କାମ, ଇଏ ଉଚିତ କାମ ନୁହେଁ। କିଏ ସେ ଛୋଟିଆ ଝିଅଟାକୁ ମାରିଛି, କିଏ ସେ ପରି ହତ୍ୟା କରିଛି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁ ଲୋକ ଜାଣିଛନ୍ତି, ଆମେ ବି ଜାଣିଛୁ, ମିଡ଼ିଆ ତାକୁ ପୁରା ଭଲ ଭାବରେ ଦେଖାଉଛି, କାହିଁକି ସେ ଲୋକ ଗିରଫ୍ତ ହେଉନି, କାହିଁକି ଅରୁଣ ସାହୁଙ୍କୁ ଗିରଫ୍ତାର କରାହେଉନି? ଏ ସବୁ ବିଷୟକୁ ନେଇକି ଆଜି NCPCRକୁ କୁହାହେଇଛି, ଆଉ ଏ ବିଷୟକୁ ଗୋଟେ ଲଜିକାଲ୍ କନକ୍ଲୁଜନ୍ ଯାକେ, ଏଇଟା ପାର୍ଟି ବିଷୟ ନୁହଁ, ଏଇଟା ହେଉଛି ଜନସାଧାରଣର ବିଷୟ, ଏଇଟା ରାଜନୀତି ବିଷୟ ନୁହଁ। ଗୋଟେ ଛୋଟିଆ 5 ବର୍ଷ ଝିଅ ସାଙ୍ଗରେ ଏଭଳି ଜଘନ୍ୟ ଅପରାଧ ହେବ, ଆଉ ଭାରତବର୍ଷ ଚୁପ୍ ରହିବ? ଆଉ ଗୋଟେ ବଡ଼ କଥା,